ଖ୍ରୀଷ୍ଟୀୟ ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ଏବଂ ପବିତ୍ର ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆମମାନେ ଆଜିର ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ଯିବା। ପ୍ରିୟମାନେ, ଗତ 2 ଦିନ ଧରି ଆମେ ଗୋଟିଏ ବିଷୟ ବି ଆଲୋଚନା କରୁଛୁ, ଯାହା ଖ୍ରୀଷ୍ଟଙ୍କ ଠାରୁ ମଣ୍ଡଳୀ ଠାରୁ ଯେପରି ଆମେ ବିଘ୍ନ ନ ପାଉ। ଯାହା ଲେଖା ଅଛି ଯୋହନ 16 ପର୍ବ ତାର 1 ପଦ, ତୁମ୍ଭେମାନେ ଯେପରି ବିଘ୍ନ ନ ପାଅ ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏ ସମସ୍ତ କଥା କହିଅଛି। ପ୍ରିୟମାନେ, ଈଶ୍ୱରଙ୍କ ବାକ୍ୟ ମାନଙ୍କୁ ବାରମ୍ବାର ଚେତାଇ ଦିଏ ଯେ ଖ୍ରୀଷ୍ଟଙ୍କ ଠାରୁ ଏବଂ ଖ୍ରୀଷ୍ଟଙ୍କ ମଣ୍ଡଳୀ ଠାରୁ ଯେପରି ଆମେ ବିଘ୍ନ ନ ପାଉ। ଆମମାନଙ୍କର ପୁରାତନ ଜୀବନ ଯେ ପ୍ରକାର ଫେରି ନ ଆସୁ, ଆମମାନଙ୍କର ଅଭିଶାପମୟ ଜୀବନ ଯେ ପ୍ରକାର ଫେରି ନ ଆସୁ, ଏକ ଆଶୀର୍ବାଦ ଆଡ଼କୁ, ଏକ ଧାର୍ମିକ ଜୀବନ ଆଡ଼କୁ, ଏକ ଧାର୍ମିକତା ଆଡ଼କୁ ଆମେ ଆଗକୁ ବଢ଼ିପାରିବା। କାରଣ ବାଇବଲରେ ଗୋଟେ ପ୍ରକାର ଏକ ପରିବାର ବିଷୟରେ ଲେଖା ଅଛି, ଯେଉଁମାନେ ଦୁର୍ଭିକ୍ଷର ସମୟରେ ଆପଣା ପରିବାର ସହ ଆପଣା ଜ୍ଞାତି କୁଟୁମ୍ବ, ଆପଣା ନିଜସ୍ୱ ଦେଶ ଏବଂ ନିଜସ୍ୱ ଗ୍ରାମକୁ ପରିତ୍ୟାଗ କରି ସେମାନେ ଏକ ଅନ୍ୟ ଦେଶ ଆଡ଼କୁ ଚାଲି ଯାଇଥିଲେ। ଠିକ ଏହି ପ୍ରକାର ଏକ ସମୟ ଆମ ଜୀବନରେ ମଧ୍ୟ ଆସିଯାଇଛି। ସେହି ସମୟରେ ସେହି ଦେଶରେ ଦୁର୍ଭିକ୍ଷ ପଡ଼ିଥିଲା। ଆଜିର ଏହି ସମୟରେ ମହାମାରୀ ଆସିଯାଇଛି। ସେହି ସମୟରେ ସେ ପରିବାର ଦୁର୍ଭିକ୍ଷକୁ ଦେଖି ସେମାନେ ଆପଣ ଖାଦ୍ୟପେୟର ବ୍ୟବସ୍ଥା ନିମନ୍ତେ ଅନ୍ୟ ଦେଶକୁ ଚାଲି ଯାଇଥିଲେ ସପରିବାର ସହିତ। ହେଇପାରେ ଏହି ଦିନ ମାନଙ୍କରେ ଏହି ମହାମାରୀ ନିମନ୍ତେ ଆମେ ମଣ୍ଡଳୀ ଠାରୁ, ଖ୍ରୀଷ୍ଟଙ୍କ ଠାରୁ ଆମେ ଦୂରେଇ ଚାଲି ଯାଇପାରୁ। କିନ୍ତୁ ଧ୍ୟାନ ଦିଅନ୍ତୁ, ସେ ପରିବାର ଯେତେବେଳେ ନିଜର ଗ୍ରାମ, ନିଜର ପ୍ରଦେଶ, ଆତ୍ମୀୟ ସ୍ୱଜନକୁ ଛାଡ଼ି, ନିଜର ଈଶ୍ୱରଙ୍କୁ ଛାଡ଼ି ମୋଆବ ଦେଶ ଆଡ଼କୁ ଯାତ୍ରା କଲେ। ଆଉ ଯେତେବେଳେ ମୋଆବ ଦେଶ ଗଲେ, ଆପଣ ଜାଣିଛନ୍ତି ଯେଉଁ ଭଉଣୀଙ୍କୁ ବାଇବଲରେ ଉଲ୍ଲେଖ କରାଯାଏ ନୟମୀ ନାମରେ, ତାଙ୍କର ସ୍ୱାମୀ ମଲେ, ତାଙ୍କର 2 ପୁତ୍ର ମଲେ ଏବଂ ତାଙ୍କ ଜୀବନରେ ଯେଉଁ ଆଶୀର୍ବାଦ ଥିଲା ଅଭିଶାପରେ ପରିଣତ ହେଲା। ଯେବେ ସେ ଆପଣା ଗୃହ, ଆପଣା ଗ୍ରାମ, ଆପଣା ଦେଶ, ଆପଣା ନିଜସ୍ୱ ପରମେଶ୍ୱରଙ୍କୁ ତ୍ୟାଗ କରି ସେ ଅନ୍ୟ ଆଡ଼କୁ ଚାଲି ଯାଇଥିଲେ। ଆଜି ଯଦି ଆମେ ଏହି ମହାମାରୀ ସମୟରେ ଖ୍ରୀଷ୍ଟଙ୍କ ଠାରୁ ଆମେ ବିଘ୍ନ ପାଇବା, ମଣ୍ଡଳୀ ଠାରୁ ଆମେ ବିଘ୍ନ ହେବା, ହେଇପାରେ ଆମ ଜୀବନରେ ମଧ୍ୟ ଏ ପ୍ରକାର ଅଭିଶାପ ଢାଙ୍କିବ। ନୟମୀ ମଧୁର, ସେ ନିଜକୁ ଆଉ ମଧୁର ଭାବରେ ପରିଚୟ ଦେବା ପାଇଁ ନାରାଜ ଥିଲେ, କାରଣ ତାଙ୍କ ଜୀବନରେ ତିକ୍ତତା ଭରି ଯାଇଥିଲା। ସ୍ୱାମୀ ମୃତ୍ୟୁବରଣ କଲେ, 2 ପୁତ୍ର ମୃତ୍ୟୁବରଣ କଲେ। ତାଙ୍କୁ ଯେଉଁ ଇଚ୍ଛା ଆକାଂକ୍ଷା ଥିଲା ମୋଆବ ଦେଶରେ ଯାହା ମିଳିବ, ନିରାଶ ହେଇଗଲେ। ପୁନର୍ବାର ସେ ଆପଣା ଗୃହକୁ, ପୁନର୍ବାର ସେ ଆପଣା ଜ୍ଞାତି କୁଟୁମ୍ବ ନିକଟକୁ, ପୁନର୍ବାର ସେ ଆପଣା ପରମେଶ୍ୱରଙ୍କ ନିକଟକୁ ଫେରି ଆସିଲେ। ଯଦି ଆପଣ ମୁଁ ଖ୍ରୀଷ୍ଟଙ୍କ ଠାରୁ ବିଘ୍ନ ପାଇଅଛୁ, ଏହା ଏକ ସୁଯୋଗ ମୋର ପ୍ରିୟ ଭାଇ ଭଉଣୀମାନେ। ଏହି ମହାମାରୀରେ ଆପଣ ଏକ କୌଣସି ବିଷୟ ନେଇ, ଜାଗତିକ ଚିନ୍ତାରେ ନେଇ ଖ୍ରୀଷ୍ଟଙ୍କ ଠାରୁ, ମଣ୍ଡଳୀ ଠାରୁ ହୁଏତ ଆପଣ ଦୂରକୁ ଚାଲି ଯାଇ ଅଛନ୍ତି। ଖ୍ରୀଷ୍ଟଙ୍କ ନିକଟକୁ ଫେରି ଆସନ୍ତୁ। ସେହି ଆଶୀର୍ବାଦରେ ଆପଣ ଫେରି ଆସନ୍ତୁ। ଅଭିଶାପରୁ ଆଶୀର୍ବାଦ ଆଡ଼କୁ ଆସନ୍ତୁ। ପ୍ରଭୁ ନିଶ୍ଚୟ ଆପଣଙ୍କୁ ଆଶୀର୍ବାଦ କରିବେ। କାରଣ ଈଶ୍ୱରଙ୍କ ବାକ୍ୟ କହେ, ସେ ଆମ୍ଭମାନଙ୍କୁ ଏ ସମସ୍ତ କଥା କହିସାରିଛନ୍ତି ଯେପରି ଆମମାନେ ତାଙ୍କ ଠାରୁ ବିଘ୍ନ ନ ପାଉ। ଯଦି ଆପଣ ଚାହାନ୍ତି, ତାହେଲେ ମୁଁ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବି। ପ୍ରିୟ ପ୍ରଭୁ ଯୀଶୁ, ଆମେ ପ୍ରାର୍ଥନା କରୁଛୁ ଯେଉଁ ଭାଇ ଏବଂ ଭଉଣୀମାନେ ପ୍ରଭୁ ଏହି ମହାମାରୀ ସମୟରେ ମଣ୍ଡଳୀ ଠାରୁ, ତମ ପ୍ରେମ ଠାରୁ ସେମାନେ ଦୂରକୁ ଚାଲି ଯାଇଛନ୍ତି, ପ୍ରଭୁ ସେମାନେ ଅନୁତାପର ସହିତ ଫେରି ଆସିବାକୁ ଇଚ୍ଛା କରୁଛନ୍ତି। ପ୍ରଭୁ ଯୀଶୁଙ୍କ ନାମରେ ତୁମେ ଗ୍ରହଣ କର, ସେମାନଙ୍କୁ ପୁନର୍ବାର ଆଶୀର୍ବାଦରେ ଭରିଦିଅ। ପ୍ରଭୁ ସେମାନଙ୍କୁ ଯୀଶୁଙ୍କ ନାମରେ ତୁମରି ଦୟା, ତୁମରି କରୁଣାର ଆବଶ୍ୟକତା ଅଛି। ତୁମେ ଦୟା ଏବଂ କରୁଣା ଦେଖାଅ। ଆଶୀର୍ବାଦ କର ସେ ପରିବାର, ସେ ଭାଇଙ୍କୁ, ସେ ଭଉଣୀଙ୍କୁ ଯୀଶୁଙ୍କ ନାମରେ ଏକ ନୂତନ ଭାବରେ ଜୀବନ ଆରମ୍ଭ କରିବା ପାଇଁ ଏବଂ କେବେ ମଧ୍ୟ ତୁମଠାରୁ ବିଘ୍ନ ନ ପାଇବା ପାଇଁ ତୁମେ ସାହାଯ୍ୟ କର।
ପ୍ରଭୁ ମୋର ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍।